ହେ ଭଗବାନ, ଦୃଷ୍ଟିଙ୍କୁ ଖୁବ୍ ଶୀଘ୍ର ଭଲ କରିଦିଅ। ମୁଁ ତାଙ୍କୁ ଏମିତି ଦେଖିପାରୁନି, ଭଲ କରିଦିଅ ତାଙ୍କୁ। ତୋ ଲୀଳା ତତେ ହିଁ ଜାଣ, ମତେ କିଛି ବି ଦେଖାଯାଉ, ତଥାପି ମୁଁ ଦିବ୍ୟ ବାବୁଙ୍କ ଜୀବନ ରକ୍ଷା କରିପାରିଲି। ମୋ ଆଖି ନଥାଏ ବି ତୁ ମୋର ଦେଖିବାର ବାଟ ଖୋଲିଥିଲୁ। ତୁ ତ ପୁରା ସୃଷ୍ଟିର ସାର, ତୋ ଇଚ୍ଛା ବିନା ଘାସ ବି କହଳେନି। ମୁଁ ଆଜି ଦେଖିପାରୁଛି, ଯଦି ଏଇଟା ହିଁ ତୋ ଇଚ୍ଛା ତାହେଲେ ମୋର ଏଥିରେ କିଛି ଆପତ୍ତି ନାହିଁ। ମୁଁ ଆଜି କଥା ଦଉଛି, ମୁଁ ତୋର ଏହି ଇଚ୍ଛାକୁ ସବୁବେଳେ ସମ୍ମାନ କରି ଯୋଉ ଦିବ୍ୟ ଶକ୍ତିକୁ ମୋ ଆଶୀର୍ବାଦ ରୂପରେ ପାଇଛି ସେଥିରେ ମୁଁ ସବୁବେଳେ ଲୋକମାନଙ୍କ ମଙ୍ଗଳ କରିବି। ମୁଁ ମୋ ଦାୟିତ୍ୱକୁ କେବେ ବି ଭୁଲିବି, କେବେ ବି ଡକ୍ଟର ଡକ୍ଟର କୋଉଠି ଅଛନ୍ତି? ଜଲ୍ଦି ଆସନ୍ତୁ ଡକ୍ଟର। ଡକ୍ଟର ମୋ ସ୍ତ୍ରୀଙ୍କ ଆଖିରେ କିଏ ଜଣେ କିଛି ପକେଇ ଦେଇଛନ୍ତି, ସେ କିଛି ବି ଦେଖିପାରୁନାହାନ୍ତି। ଆପଣ ଟିକେ ଦେଖନ୍ତୁ ତାଙ୍କ ଆଖି ଯେମିତି ଖରାପ ନ ହଉ, ପ୍ଲିଜ ଡକ୍ଟର ଜଲ୍ଦି ଦେଖନ୍ତୁ ତାଙ୍କର କଣ ହେଇଛି। ଓକେ, ରିଲାକ୍ସ ରିଲାକ୍ସ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି କଣ ହେଇଛି। ଆପଣ ରିସେପ୍ସନରେ ଯାଇ ଯାହା ବି ଫର୍ମାଲିଟିସ୍ ଅଛି ତାକୁ ପୂର୍ଣ୍ଣ କରନ୍ତୁ, ମୁଁ ଆଙ୍କ ଟ୍ରିଟମେଣ୍ଟ ପାଇଁ ବନ୍ଦୋବସ୍ତ କରୁଛି। ୱାର୍ଡ ବଏ ୱାର୍ଡ ବଏ, ଏଙ୍କୁ 17 ନମ୍ବର କ୍ୟାବିନ୍କୁ ନେଇକି ଆସ। ଦିବ୍ୟ ବାବୁ, ଏକ୍ସକ୍ୟୁଜ୍ ମି, ମୋ ସ୍ତ୍ରୀଙ୍କ ଟ୍ରିଟମେଣ୍ଟ ପାଇଁ ଫର୍ମ ଫିଲ୍ଅପ୍ କରିବାର ଥିଲା। ଘରେ ସମସ୍ତେ ଦୃଷ୍ଟିଙ୍କୁ ଖୋଜୁଥିବେ, ମୁଁ ଗତକାଲିଠାରୁ ଘରେ କାହା ସହ ବି କଥା ହେଇନି। ଜେଜେମା ଓ ଖୁଡ଼ି ବି ବହୁତ ବ୍ୟସ୍ତ ହଉଥିବେ, ମୋର ଫୋନଟା ତ ଅଫ୍ ଅଛି, ଏବେ ମୁଁ କେମିତି ଘରେ କଥା ହେବି? ଏକ୍ସକ୍ୟୁଜ୍ ମି, ମୁଁ ଫୋନରୁ ଗୋଟେ କଲ୍ କରିପାରିବି? ଆକ୍ଚୁଆଲି ମୋ ଫୋନ୍ ସ୍ୱିଚ୍ ଅଫ୍ ହେଇଯାଇଛି, ସେଥିପାଇଁ ମୁଁ ଘରେ ଆଉ କାହାକୁ ଇନଫର୍ମ କରିପାରିନି। ମୁଁ ବସ୍ ସେମାନଙ୍କୁ କଲ୍ କରି ଏସବୁ ବିଷୟରେ ଜଣେଇ ଦେଇଥାନ୍ତି। ସିଏ ଏବେ ସମସ୍ତଙ୍କ ପାଇଁ ଅଦରକାରୀ ହେଇଗଲା। ଦୃଷ୍ଟି କେତେ ଇଚ୍ଛା କରିଥିଲା ବାହାରକୁ ଯିବ, ପୋଲିସ ସହ ମିଶି କାମ କରିବ, ସମାଜର ମଙ୍ଗଳ କରିବ, ଅପରାଧୀମାନଙ୍କୁ ଧରିବ, ହେଲେ ତା ଭାଗ୍ୟକୁ ଦେଖ, ବିଚାରୀର ଇଚ୍ଛା ଇଚ୍ଛାରେ ହିଁ ରହିଗଲା। ଦୃଷ୍ଟି ତୁ କାନ୍ଦିନି ରେ ମା, ଯାହା ହବାର ଥିଲା ତ ହେଇସାରିଲାଣି, ତୁ ଏବେ ସତକୁ ଗ୍ରହଣ କରିନେ। ମୁଁ ଜାଣିଛି ମୁଁ ଆଉ କେବେ ବି ଦେଖିପାରିବିନି, ଏଇ କଥା ସତ ଯେ ମୋ ଆଖି ଦିଟା ନଷ୍ଟ ହେଇଯାଇଛି,
ହେଲେ ଏଇ କଥା ବି ସତ ଯେ ମୋ ଭବିଷ୍ୟତ ଦେଖିବାର କ୍ଷମତା ନଷ୍ଟ ହେଇଠି। ଯେ କେହି ଲୋକ କିମ୍ବା ଲୋକମାନେ ବାହାନା କରି ମୋତେ ଘରୁ ବାହାରକୁ ନେଇ ମୋ ସହ ଛଳନା କରିଛନ୍ତି ଆଉ ମୋତେ ଅନ୍ଧ ସଜେଇ ଦେଇଛନ୍ତି, ସେମାନେ ଭାବିଥିଲେ ଯେ ମୁଁ ମୋ ଦିବ୍ୟ ଶକ୍ତି ବି ହରେଇ ଦେବି। ବୋଧେ ସେମାନଙ୍କ ଇଚ୍ଛାଟା ଅଧା ରହିଗଲା, ସେମାନେ ନିଜ ଯୋଜନାରେ ଅସଫଳ ହେଇଗଲେ। ମା, ତୁ ସତ କହୁଛ ଦୃଷ୍ଟି? ଏବେ ବି ଭବିଷ୍ୟତରେ ଆସୁଥିବା ବିପଦକୁ ତୁ ଦେଖିପାରିବୁ? ହଁ ଜେଜେମା, ଦୃଷ୍ଟି ଠିକ କହୁଛନ୍ତି, ଆଉ ଆଜି ତାଙ୍କରି ପାଇଁ ପୁଣି ଥରେ ମୁଁ ଗୋଟେ ବିପଦରୁ ରକ୍ଷା ପାଇଗଲି। ଦୃଷ୍ଟି ନିଜ କ୍ଷମତା ବଳରେ ମୋତେ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚାଇ ଦେଲେ। ତୁ ଦେଖିପାରୁଛୁ ମୋ ଦୃଷ୍ଟିରେ ହୃଦୟ କେତେ ବଡ଼, ତା ସାଙ୍ଗରେ ଏତେ ବଡ଼ ଅଘଟଣ ଘଟିଲା ପରେ ବି ସେ ମୋ ନାତିଆ କଥା ଚିନ୍ତା କରୁଛି, ତାର ମଙ୍ଗଳ କାମନା କରୁଛି। ମୁଁ ଆଜି ସମସ୍ତଙ୍କ ସାମ୍ନାରେ କହୁଛି, ନାତିଆରେ ତୁ ପୂର୍ବ ଜନ୍ମରେ ନିଶ୍ଚୟ କିଛି ପୁଣ୍ୟ କରିଥିଲୁ, ଯୋଉଥିପାଇଁ ଦୃଷ୍ଟି ଭଳିଆ ସ୍ତ୍ରୀଟେ ତୁ ପାଇଛୁ। ଦୃଷ୍ଟି ସରଳ, ନିଷ୍ପାପ, ଉଦାର ମନା, ତୁ ତାହା ତ କେବେ ବି ଛାଡ଼ିବୁନି ବାବା, କେବେ। ସେ ତୋ ପାଖରୁ ସେ କ୍ଷମତା କେମିତି ଛଡେଇ ନେବେ? ଏସବୁ ତାଙ୍କରି କୃପାରେ ମା। କେହି ଜଣେ ଭାବିଥିଲା ଦୃଷ୍ଟି ହାରିଛ, ଦୁଃଖରେ ଭାଙ୍ଗି ପଡୁ, ହେଲେ ନିହାତିର ଖେଳ ସମ୍ପୂର୍ଣ୍ଣ ଅଲଗାରେ ମା। ହେଲେ ଭଗବାନ ତାର ସବୁ ଯୋଜନା ପଣ୍ଡ କରିଦେଲେ, ତାର ପ୍ରତ୍ୟେକଟି ଷଡ଼ଯନ୍ତ୍ର ଧୂଳି ସାତ ହେଇଗଲା, ନହେଲେ ଏତେ ବଡ଼ ଅଘଟଣ ଘଟିଗଲା, ଦୃଷ୍ଟିର ଦୃଷ୍ଟିଶକ୍ତି ଚାଲିଗଲା, ତାପରେ ବି ଦୃଷ୍ଟିର ଭବିଷ୍ୟତ ଦେଖିବାର କ୍ଷମତା ଅକ୍ଷୁର୍ଣ୍ଣ ରହିଲା। ଦୃଷ୍ଟି, ଆରେ ମୁଁ ତ ଦୃଷ୍ଟିଙ୍କୁ ଏକୁଟିଆ ଛାଡ଼ ଦେଇ ଆସିଛି। ନାଇଁ ନାଇଁ, ସେ ଏକୁଟିଆ ହଇରାଣ ହେଇଯିବେ, ମୁଁ ତାଙ୍କୁ ଶାଢ଼ୀ ଗହଣା ସବୁ ପିନ୍ଧିବା ପାଇଁ କହିଛି, ହେଲେ ସିଏ ତ ଏକୁଟିଆ ସବୁ ଠିକରେ କରିପାରିବେନି, ମୋତେ ଏବେ ତାଙ୍କ ପାଖକୁ ଯାଇ ଦେଖିବାକୁ ପଡ଼ିବ। you
সৃষ্টি তুমি ডেকুটিয়া কাহিঁকি আসল মতো কহিলনি এবে যদি মু এটি নথান্তি তাহলে কোন হইতান্ত কহিল তুমি যদি আউ কোথরে ধকাই পড়থান্ত ভাই আপনা ব্যস্ত হন্তুনি সাঙ্গঙ্কু মু একুটিয়া জম্মা বি ছাড়িনি তাঙ্কু মু এঠিকি নিজে হি নেইকি আসিছি ভাই আপনা দেখিলে সাঙ্গ আজি কেমতি দেখা যাওচন্তি তাঙ্কু মু মো নিজ হাতে সাজাই দেইছি আপনা টিকে দেখিকি কুহন্তু না সাঙ্গ সুন্দর দেখা হউচন্তি না ভাই মো তো আউ সাঙ্গঙ্কু আইনা আগে ছেড়া করি পারিবিনি না সেথিপাই মো বুঝি পারিলিনি যে তাঙ্কু মু কেমিতি জনেইবি সে আজি কেতে সুন্দর দেখা হউচন্তি সেথিপাই মু আপনঙ্ক পাখকু তাঙ্কু নেই আসিলি এবে আপন হি কই দিয়ন্তু না সাঙ্গ কেতে সুন্দর দেখা হউচন্তি আপনঙ্ক মুহর শুনিলে তাঙ্কু বহুত খুশি লাগিব হো মু এবে আসুচি সাঙ্গ সাঙ্গ তুমি যাওনি সাঙ্গ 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 কুয়াড়ে চালি গলে কে জানি সাঙ্গ মতে সচ করে নিচে কুয়াড়ে চালি গলে মু নিচে কেমিতি দেখা যাউচি সে কথা মু জানিনি এমিতি রে বি মু তো যাহা দেখা যায় তা উপরে পুনি সচ বাজ দিব্য বাবু সাঙ্গ বেকারটারে আপনকর এত সময় নষ্ট কলে আপনা ব্যস্ত হন্তি দিব্য বাবু এমিতি রে বি মো পাই আপনকর বহুত সময় নষ্ট হে গলানি আপনকর আপনকর এবে তো বহুত কাম থিব আপন মো পাই সময় নষ্ট করন্তুনি দৃষ্টি তুমি চালি যাও চো কাইকি সুনন্দা তোমাকে আইনা সামনে ঠিয়া করে দিয়ে যাই পরা তুমি কোন নিজ আইনা কু দেখিবনি আইনা হেলে সাঙ্গ তো মতে কইদিলে সে মতে বাহার কু নেকি যাউচন্তি এইঠি আইনা কোঠি আছে মো দৃষ্টি হেলে সাঙ্গ কম কথা শুনিলে জোর করি মতে সজ কহিদেলে
ତମେ ତମ ଆଖିର ଏଇ କଜଳକୁ ଲିଭାଅନି, ସେଇଟା ସେମିତି ହିଁ ଥାଉ। ତମର ଏଇ ସୁନ୍ଦର ଆଖି ଦୁଇଟାରେ କଜଳର ଧାର ବହୁତ ମାନୁଛି। ମୁଁ ତମକୁ କଥା ଦେଉଛି ଦୃଷ୍ଟି, ମୁଁ ବହୁତ ଶୀଘ୍ର ତମର ଏଇ ଦୃଷ୍ଟି ଶକ୍ତିକୁ ଫେରାଇ ଆଣିବି। ତମେ ବ୍ୟସ୍ତ ହୁଅନି ଦୃଷ୍ଟି, ତମ ଦୃଷ୍ଟି ଶକ୍ତିକୁ ଫେରାଇ ଆଣିବା ପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରିବି। ମୁଁ ଅସମ୍ଭବକୁ ସମ୍ଭବ କରିଦେବି, ବାସ୍ ମୋ ଉପରେ ବିଶ୍ୱାସ ରଖ। ଏହି ସମୟରେ କିଏ ଆସିଲା? ମତେ ଲାଗୁଛି ଆଦିତ୍ୟ ବାବୁ ଆସିଛନ୍ତି। ଦୃଷ୍ଟି, ମା ଦୃଷ୍ଟି, ତୁ କୋଉଠି ଅଛୁ? ମା ଦୃଷ୍ଟି, ଯିଏ ବି ମୋ ଝିଅର ଏମିତି ଅବସ୍ଥା କରିଛି, ମୁଁ ତାକୁ କେବେ ବି ଛାଡ଼ିବିନି। ଦୃଷ୍ଟି, କଣ ବା କ ତୋ ସହିତ କିଏ ଏମିତି କରିଛି? ତୁ ଖାଲି ଥରେ ମୋତେ ତା ନାଁ କହ, ତାର ଅବସ୍ଥା ମୁଁ ଏମିତି କରିବି, ତୁ ଦେଖିବୁ। କହ ମା, ତୋ ବାପା ତୋର ଏମିତି ଅବସ୍ଥା ଦେଖିପାରୁନି ରେ ମା। ହେଲେ ତୁ ଜମା ବ୍ୟସ୍ତ ହନା, ମୁଁ ସେମାନଙ୍କୁ କେବେ ଛାଡ଼ିବିନି। ଯେଉଁମାନେ ତୋର କ୍ଷତି ପାଇଁ ଦାୟୀ, ମୁଁ ଏ ସଂସାରର ସବୁଠାରୁ ବଡ଼ ଦଣ୍ଡ ସେମାନଙ୍କୁ ଦେବି। କହ, କିଏ ତୋତେ ବାନ୍ଧିକି ନେଇଥିଲା? କହ ମା, କହ। ଦେଖେ ଏ ଇନ୍ସପେକ୍ଟର ଘରକୁ ପୁଣି ଥରେ କ'ଣ ପାଇଁ ଆସିଛି? ମତେ ତ ବହୁତ ଡର ଲାଗୁଛି, ମୋ ମୁଣ୍ଡ କିଛି କାମ କରୁନି। ପୁଣି ଥରେ କିଛି ପ୍ରୋବ୍ଲେମ ହେଇଯିବନି ତ? ଅପା, ତୁ ମତେ ଡରୁଛୁ କ'ଣ ପାଇଁ? କାହିଁକି ଏମିତି ବ୍ୟସ୍ତ ହେଇ ପଡ଼ୁଛୁ? ତୁ ମୋ ଉପରେ ବି ଦେଖିଲୁ, ତୁ ମୋ ଉପରେ ଯିଏ ବି ଦେଖିବ ନା, ତୋ ଉପରେ ସେ ସନ୍ଦେହ କରିବ। ଆଉ ତୁ ଏମିତି ହଉ ନା, ଏତେ ବ୍ୟସ୍ତ ହଉ ନା, ମୁଁ ପୁରା ତୋ ସାଙ୍ଗରେ ଅଛି, ତୁ କାହିଁକି ଏମିତି ହଉଛୁ? ଦୃଷ୍ଟି, ଯିଏ ତୋତେ ଧରିଥିଲା କିମ୍ବା ତୋ ସହ ଏମିତି କରିଥିଲା, ତୁ ସେମାନଙ୍କୁ ଚିହ୍ନିପାରିବୁ? ଏ ମା, ତୋତେ ସେମାନେ କୁଆଡ଼େ ନେଇଯାଇଥିଲେ, ତୁ ସେ ବାଟ ଠୋରେଇ ପାରିବୁ? ଟିକେ ମନେ ପକା ମା, ତୁ ଯଦି ସେମାନଙ୍କୁ ଚିହ୍ନିପାରିବୁ ତାହେଲେ ଖୁବ୍ ସହଜରେ ମୁଁ ସେମାନଙ୍କୁ ଧରିପାରିବି। ତୋ ସହ ଏମିତି ଅନ୍ୟାୟ କରି ସେମାନେ କେବେ ବି ବର୍ତ୍ତି ଯାଇପାରିବେନି, ଛାଡ଼ିବିନି ସେମାନଙ୍କୁ, କେବେ ଛାଡ଼ିବିନି। ପୋଲିସ ବାବୁ, ଆପଣ ମୋ କଥା ଟିକେ ମନ ଦେଇ ଶୁଣନ୍ତୁ। ଯେଉଁମାନେ ମତେ ନେଇ ଯାଇଥିଲେ ମତେ ସେମାନେ ମତେ ଅନ୍ଧ କରି ଖୁବ୍ ଶୀଘ୍ର ଚାଲିଯିବ। ତା ଛଡ଼ା ତମେ ମତେ ବହୁତ ଆଗରୁ ବିପଦରୁ ବଞ୍ଚାଇ ଆସିଛ, ମୋ ଆଗରେ ଢାଲ ହେଇ ଠିଆ ହେଇଛ। ହେଲେ ଏବେ ନୁହଁ, ଏଥରର କଥା କିଛି ଅଲଗା। ଏ ପରିସ୍ଥିତିକୁ ମୋତେ ନିଜେ ସାମ୍ନା କରିବାକୁ ଦିଅ ଦୃଷ୍ଟି। ମୁଁ ଏତିକି ତ ଜାଣିସାରିଛି ଯେ ମାମୁଁ ଯେଉଁ ସନ୍ଦେହରେ ତୀରଟା ମୋ ଆଡ଼କୁ ଭେଦିଛନ୍ତି, ସେଥିପାଇଁ ସମସ୍ତେ ମୋତେ ହିଁ ଦୋଷୀ ବୋଲି ଭାବୁଛନ୍ତି। ଆଉ ଏସବୁ ବିଷୟରେ ଜେଜେମା ଆଉ ଖୁଡ଼ି ବି ସବୁକିଛି ଜାଣିଛନ୍ତି, ହେଲେ ମୋତେ କେହି କିଛି ବି କହୁନାହାନ୍ତି। ଆଉ ସେଥିପାଇଁ ମୁଁ ବି ତାଙ୍କ ଉପରେ ମୋ ମନରେ କୋଠି ନା କୋଠି ଅଭିମାନ କରିଛି। ଅଭିମାନ
সেই অভিমানকে চারা করে আমাকে স্বীকার করা হব। দিব্য ভুল প্রমাণিত হল পরে দৃষ্টি নিশ্চয় তা উপরে অভিমান করে তাঠার দূরে যাব। আপরে দৃষ্টি পাখর সম্পত্তির অধিকার আনবা পাই আমাকে বেশি কিছু প্রবলেম হব না। এমিতি কলে না আম উপরকু কার বি সন্দেহ টিকে হলে বি আসব না। সাপ মরিযিব পাড়ি ভাঙ্গিবনি, দৃষ্টিকে ন মারি আমি তাঠু সবু কিছু হাসল করতে পারিবা। পছুক আসু দৃষ্টি আরামসে তুমি জমা ব্যস্ত হোনি দৃষ্টি, মু এমিতি কিছু বি করিনি যেথিরে তোমার কিছু ক্ষতি হব। মো উপরে বিশ্বাস রাখ দৃষ্টি, ও মো নিজ জানতরে ও জীবনরে কোনসি অন্যায় করিনি কি কেবে কাহাকু করিবাকু দেইনি। ও তোমাকে যথেষ্ট সম্মান করে, তোম চিন্তা করে, ও কেবে বি চাহিবেনি যে তোমার কিছু বি ক্ষতি হব। আপন এমিতি কাহি কি কহুচন্তি দিব্য বাবু, মো আপনক উপরে থিবা বিশ্বাস কো সাহারা করি হি তো বঞ্চিছি। ভাল মন্দ বিচার অবিচার যাহা বি করুছি সে সবু কিছু আপনক পাই। তুমি দেখিব দৃষ্টি সবু কিছু ঠিক হয়ে যাব, ও তোমাকে কথা দেউছি। তাঙ্ক আখি তো নষ্ট হয়ে গেল, সবু সরি গেল, এবে সে কোন করিবে? হ্যাঁ পরা, সি এবে ঘরের সব কাম কেমিতি করিবে কে জানি, তারপরে বি তাঙ্কর ঘরের লোকে আর কোন লাভ, দিব্যি বাবু তো তাঙ্ক ফেরিকি বি চাহিবে। আজ খাইবারে কোন হচ্ছে? বাবু আপন কাই হইরাণ হউচন্দি, আমে মানে তো এইঠি অছু, মতে দিওন্দু, মু আপন পাই খাইবা বাড়ি দউচি। আরে নাই নাই, মু খাইবা মো পে নহনি, এডা দৃষ্টিঙ্গ পে নউচি। আচ্ছা আজ কোন মাছ তরকারি হইছে? আজ্ঞা কর। আচ্ছা আউ গোটে কথা, এ গোটে মাছ পিষ্টা খাই দিও। কোন আহুরি মাছ খাইবাকু পড়িব, মু পরা এতে খাই সারলেনি। আউ হোনি দিব্য বাবু, আপন কোন একা সঙ্গে দুই তিনটা মাছ পিস নিয়ে আসছিলে না কোন? যদি সব মু হি খাই দেবি তাহলে ঘর বাকি লোক কোন খাইবে? সেমানক পাই নিয়ন্ত পড়িছিব না? বাকি
ଆଦି ଲୋକଙ୍କ କଥା ଟିକେ ଭାବନ୍ତୁ ଦିବ୍ୟ ବାବୁ। ଆଚ୍ଛା ଆପଣଙ୍କୁ ଏସବୁ କିଏ ବାଡ଼ି ଦେଲା? ଆଉ କିଏ ବାଢିବ, ଏସବୁ ମୁଁ ହିଁ ବାଢିକି ଆଣିଛି। ତମେ ଜମା ବ୍ୟସ୍ତ ହୁଅନି, ଅନ୍ୟ ଲୋକଙ୍କ ପାଇଁ ଯଥେଷ୍ଟ ମାଛ ଅଛି। ତା ଛଡ଼ା ମୁଁ ତ ବାସ୍ ତମ ମୋ ଭାଗର ମାଛ ତମ ଭଳି ସବୁକିଛି ଦେଖିପାରିବ। ଖୁଡ଼ି, ଜେଜେମା ଦେଖିଲେ ତ କିଛି ବୁଝିପାରିଲେ ନା? ନାହିଁ ନା, ଏବେ ବି ଆପଣମାନେ ମୋତେ ବୋକି ବୋଲି କହିବେ, ମୁଁ କିଛି ବୁଝିପାରୁନି ବୋଲି କହିବେ। ତାହେଲେ ଏବେ ଆପଣମାନେ ହିଁ କହିଦିଅନ୍ତୁ, ଭାଇଙ୍କର ସାଙ୍ଗଙ୍କ ପ୍ରତି ଥିବା ସେ ଭଲ ପାଇବା ମିଛ ଆଉ ଛଳ ନା? ଆପଣ କୁହନ୍ତୁ, ଏବେ ମୁଁ କାହା କଥାକୁ ବିଶ୍ୱାସ କରିବି? ମୋ ମନ କହୁଛି ଏସବୁ ଯାହା ଦେଖିଲେ ସେ ସବୁକୁ ସତ ବୋଲି ମାନି ନବାକୁ, ହେଲେ ସେ ଫଟୋ ଯାହା ଅପା ଦେଖେଇଥିଲେ ସେ ସବୁକୁ ବି ମୁଁ ତ ମିଛ ବୋଲି କେବେ ବି କହିପାରିବିନି ନା। ମୁଁ ତ କଥା ବୁଝିପାରୁଛି ପ୍ରତିମା, ହେଲେ ପିକୁ ତ ଆମକୁ କେବେ ହେଲେ ମିଛ କହିବନି ନା? ସେ ତ ନିଜେ ହସ୍ପିଟାଲରେ ଜାସ୍ମିନ୍କୁ ଦେଖିକି ଆସିଥିଲା, ଆଉ ସେଠିକାର ଲୋକମାନେ କହିଲେ ନାତିଆ ହିଁ ଜାସ୍ମିନ୍କୁ ହସ୍ପିଟାଲରେ ଭର୍ତ୍ତି କରେଇଛି। ତାଛଡ଼ା ନାତିଆ ଏସବୁ ବିଷୟରେ ଆମମାନଙ୍କୁ ଜଣେଇନି, କାହିଁକି ସେମିତି କାହିଁକି କଲା ପ୍ରତିମା? ଯଦି ସେମିତି କିଛି ଲୁଚାଇବା ଭଳିଆ ଘଟଣା ନାହିଁ, ତାହେଲେ ନାତିଆ ଆମମାନଙ୍କୁ କହିଲାନି କାହିଁକି? ଆମକୁ ସେ ଅନ୍ଧାରରେ କାହିଁକି ରଖିଲା? ମୁଁ କିଛି ବୁଝିପାରୁନି ପ୍ରତିମା, ମତେ ଦ୍ୱନ୍ଦ୍ୱରେ ପଡିଲା ଭଳିଆ ଲାଗୁଛି। ବୋଉ, ଏ ଦ୍ୱନ୍ଦ୍ୱରୁ ଆମକୁ ଜଣେ ହିଁ କେବଳ ବାହାର କରିପାରିବ, ଆଉ ସେ ହେଉଛି ଦିବ୍ୟ। ସେ ହିଁ କହିପାରିବ ଯେ ପ୍ରକୃତ ସତ୍ୟ ଘଟଣାଟା କଣ। ଏବେ ତ ଆମେ ତାକୁ କିଛି ପଚାରି ପାରିବାନି, ଏବେ ଏବେ ସେ ଦୃଷ୍ଟି ପାଇଁ ବହୁତ ଚିନ୍ତାରେ ଅଛି। ତା ଛଡ଼ା ତା ଜନ୍ମଦିନଟା ଆସୁଛି, ସେସବୁ ସରୁ ତାପରେ ଯାଇ ଏ କଥା ଦେଖିବା। ଭାଇଙ୍କର ଜନ୍ମଦିନରେ ଯାହା ହବ ଦେଖାଯିବ, ହେଲେ ଭାଇ ଭାଇ ଏବେ ସାଙ୍ଗଙ୍କର ମନ ଖୁସି କରିବା ପାଇଁ ଚାହୁଁଛନ୍ତି। ଜେଜେମା, ଖୁଡ଼ି, ଆମେ ବି ଏମିତି କିଛି ଗୋଟେ କରନ୍ତେ ଯୋଉଥିରେ ସାଙ୍ଗଙ୍କୁ ଟିକେ ଖୁସି ମିଳନ୍ତା। ସିଏ ସବୁବେଳେ ମନ ଦୁଃଖରେ ରହୁଛନ୍ତି, ଆମେ ଯଦି କିଛି ଗୋଟେ କରି ସାଙ୍ଗଙ୍କର ମନକୁ ଭୁଲେଇ ପାରନ୍ତେ, ତାହେଲେ ତାଙ୍କର ସବୁବେଳେ ଧ୍ୟାନ ଆଖି ଆଡ଼େ ଯାଆନ୍ତାନି, ନହେଲେ ସେ ସବୁବେଳେ ସେ